ଆଜି ଅନ୍ଧାରେ ଆମେ ଏଠି କ'ଣ ପାଇଁ ଏକାଠି ହେଇଛନ୍ତି ଜାଣିଛନ୍ତି? କାହିଁକିନା ଆଜି ଥିଲା ଅଗିଜଳ ପୂର୍ଣ୍ଣିମା। ଅଗିଜଳ ଦେଖୁନାହାନ୍ତି ଛୁଆମାନେ କେମିତି ଆଳୁ ସାରୁ ବାଇଗଣ ସୋରିଷ ଯେମିତି ନେଇକି ଆସିଛନ୍ତି। କେମିତି ନିଆଯାଲେ ଆମେ ଖାଲି ପକେଇବୁ। ଏଇଠି ଆମର ଫୁଲେଇ ମୋତେ ଆଣିକି କହୁଛି ଦିଦି ଲ ମୁଁ ବି ଆଣିଛି। ମୁଁ ବି ତାକୁ କହିଲି ମୁଁ ବି ନେଇଛି ତତେ ମୁଁ ଦେବିନି। ହେଲା ବେଶୀ ହେଉଛି ଅତି ଗୋଟେ। ଆଉ ଏଇଠି ଆମର ଆଉ ଗୋଟେ ସୁନ୍ଦରୀ ଆସିକି କହୁଛି ଦିଦି ଦେଖେ ଗୋଟି ଗୋଟି କରି ଦେଖାଉଛି। ମୁଁ ତାକୁ କହିଲି ହଉ ତୁ ପକେଇ ସାରିଲା ପରେ ମୋତେ ତାକୁ ମୁଁ ବି ଟିକେ ପକେଇଦେବି ଆଉ। ତାପରେ ଆମ ଛୁଆମାନଙ୍କର ହସ ଖୁସିରେ କହିଲେ ନ ସରେ। ଏଇଠି ଦେଖୁନାହାନ୍ତି କେମିତି ଚିଲଉଛନ୍ତି। ସତେକି ତାଙ୍କର ରଜ ଆଉ। ଅଗିଜଳ ପୂଜା ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଅଗି ଜଳିବା ପାଇଁ ସମସ୍ତେ ହରିବୋଲ ହୁଳହୁଳି ସମସ୍ତେ ଘଣ୍ଟ ବଜାଉଥାନ୍ତି। ଆଉ ଅଗି ଜଳି ସାରିଲା ପରେ ଯିଏ ଯାହା ଆଣିଥିଲା ଆଳୁ ସାରୁ ବାଇଗଣ ସମସ୍ତେ ପକେଇଲେ। ମୁଁ କ'ଣ ଛାଡ଼ିଛି ମୁଁ ବି ପକେଇ ଦେଇଛି। ଦେଖୁନାହାନ୍ତି ଜରିରେ ସବୁ ଧରିକି କହୁଛନ୍ତି ମୁଁ ବି ଛାଡ଼ିନି ମୁଁ ପକେଇ ଦେଇଛି। କେମିତି ଆମର ଅଗି ଜଳ ନିଆଁ ହେଇକି କେଉଁ କେଉଁ ଗାଁରେ ଏମିତି ହେଉଛି ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଅଗି ଜଳି ସାରିଲା ପରେ ଦେଖୁନାହାନ୍ତି କେମିତି ହୁତୁ ହୁତୁ ହେଇକି ଜଳୁଛି ଲୋ ମା ଲୋ। ଅଗି ଜାଳି ସାରିଲା ପରେ ଘରେ ଆସିକି ଦେଖିଲା ବେଳକୁ ଇଏ ମା ପୁଅ 2 ଜଣ ଯାକ ପଳେଇ ଯାଇଛନ୍ତି ତାରିଣୀ ମେଳା ବୁଲିବା ପାଇଁକା। କି ହସ ଆଙ୍କର କହିଲେ ନ ସରେ। ଆମେ ପହଞ୍ଚିଗଲୁ ତାରିଣୀ ଯାତ୍ରାରେ, ଯେଉଁଠି ମାଆଙ୍କ ପୂଜା ସାରିକି ଆମେ ପଳେଇ ଆସିଥିଲୁ ପ୍ରସାଦ ଖାଇବା ପାଇଁ। ଏଇଠି ପ୍ରସାଦ ପାଇଁ ସବୁ ଥିଲା, ଆମେ ପ୍ରସାଦ ଖାଇଲୁ। ତାପରେ ମୋ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା। ଦେଖୁନାହାନ୍ତି ଓଫ୍ କି ଷ୍ଟାଇଲି। ତାପରେ ପୁଣି ମୋର ଆଉ ଗୋଟେ ସାଙ୍ଗମାନଙ୍କ ସହିତ ବି ଦେଖା ହେଲା। ଏଠି ଟିକେ ହାଲ ହାଇ କରିଦେଲେ। ହଁ ହେଇଠି ହାଲ ହାଇ କରିଦେଲେ। ଦେଖୁନାହାନ୍ତି କି ହସ ତାଙ୍କର ଆସିଛନ୍ତି ବେଶୀ ଫୁଲେଇ ଯାଉଛନ୍ତି ମୋ ସାଙ୍ଗମାନେ। ତାପରେ ପାମ୍ପଡ଼ ଖାଇଦେଲେ। ପାମ୍ପଡ଼ ସିଏ ବି ଖାଇଲେ ଆମେ ବି ଖାଇଲୁ। ତାପରେ ଖାଇକି ସାଙ୍ଗମାନଙ୍କୁ ଟିକେ ବାଏ ବାଏ କହିକି ମୁଁ ଘରକୁ ପଳେଇ ଆସିଲି। ରହୁଛି ଜୟ ଜଗନ୍ନାଥ। ବାଏ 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 ସାଙ୍ଗ। ଦେଖୁନାହାନ୍ତି କେମିତି ବାଏ ବାଏ କହିକି ଯାଉଛନ୍ତି।